ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ତ ସାଙ୍ଗମାନେ ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଦେହ ଅସୁସ୍ଥ ଥିବା କାରଣରୁ ଭିଡ଼ିଓ ପକାଇ ପାରୁନଥିଲି। ଜାଗାଟା ବଢ଼ିଆ ହେଇଛି ନି, ପାହାଡ଼ିଆ ତଳିଆ ଜାଗା। ଆଉ ଏଇଟା କେତେ ବର୍ଷ ଖଣ୍ଡେ ହେବ ତଳକୁ ଯିବା? 1000 ହେବନି, 1000ରୁ କମ୍ ହେବ। ଆଉ ଯାହା ବି ଆମେ ଜନ୍ମ ହେଇନଥିଲେ ଆଉ 80 ସାଲର ନାହିଁ, 80 ସାଲ ଥିବ ରେଲୱେ। ବ୍ରିଟିଶ ସମୟର ଆଉ ବ୍ରିଟିଶ ରାଜା ଯେତେବେଳେ ଶାସନ କରୁଥିଲେ ସେତେବେଳର ମାନେ ପୋଲଟା, ଆଉ ରେଲୱେ ପୋଲଟା ରହିଛି ଏବେ ବି। ଖତରନାକ ହେଇଛି ନେ, ଦେଖନେ ସେତେବେଳର ମାନେ ପୁରା ତାର ସିମେଣ୍ଟ ଇଟା ଯେଉଁ ଲାଗିଛି, ପଥର ଲାଗିଛି ସବୁ ନେ, ଅଠା ଦେଇକିରି ଇଏ କରିଛି ବିନା ସିମେଣ୍ଟରେ ନେ। ତଳୁ ଦେଖିବା କେମିତି ଭାଇ, ଖତରନାକ ପୁରା। ନଦୀଟା, ଛୋଟ ନଦୀଟା। ଭାଇ ପୁରା ଖତରନାକ ଦେଖାଯାଉଛି। ମାନେ ପାହାଡ଼ ତଳେ ଏଇଭଳିଆ ଗୋଟେ ରେଲୱେ ବ୍ରିଜ୍ ଅଛି ବୋଲି ଆମେ ଜାଣିନଥିଲୁ। ମାନେ ଏତେ ବଢ଼ିଆ ରେଲୱେ ବ୍ରିଜ୍ଟା ବନେଇଛି ସେତେବେଳର, ଆଉ କହିବାରେ ନାହିଁ। ଏପଟେ ପାହାଡ଼, ଏପଟେ ନଦୀ ଯାଇଛି, ତା ଏପଟରେ ରହିଛି ଏଇ ପୋଲଟି। ମାନେ ସେତେବେଳର ଦେଖ, ଏବେ ବି ମାନେ ପୁରା ମଜବୁତ ଅଛି। ପୁରା ମାନେ ଇଏ ଭଳିଆ ସେତେବେଳର ଜିନିଷକୁ ମାନିବାକୁ ପଡ଼ିବ। ସେ ଅଠାକୁ ଆଉ ଯେଉଁ ପଥର ଏବେ ବି ଲାଗି ରହିଛି ଦେଖ। ଆଉ ଏବେରେ ଯେଉଁ ସିମେଣ୍ଟ ଆଉ ରଡ଼ର ପ୍ରୟୋଗ କରୁଛନ୍ତି, ତାହା କିଛି ବର୍ଷ ପରେ ତାହାର ଆଉ ଅବସ୍ଥା ନାହିଁ। ଏବେ ଦେଖ କେମିତି ସେ ଆଗରୁ ରହିଛି, ଏବେ ବି ମଜବୁତ ପୁରା। ସେ ପଥରକୁ ମାନିବାକୁ ପଡ଼ିବ। ଆଉ ସେ ତାର ଅଠା, ସିମେଣ୍ଟ କିଛି ନାହିଁ, ଖାଲି ଅଠା ସାହାଯ୍ୟରେ ସେ ପିଲର ଗୁଡ଼ା ଏବେ ବି ମଜବୁତ ହେଇକି ରହିଛି। ଗରମ ପାଣିଟା ଦେଖିବା କେମିତି ଅଛି, ପୁରା ଫୁଲ ଅଛି ପାଣିଟା। ଆଉ ନାଇଁ, ପାଣିକୁ ଲୋକେସନଟା ପୁରା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଖରାଟା ଆସିଯିବ, ଏଠି ଗାଧୋଇ ପଡ଼ିବ, ଶାନ୍ତି। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆମ ମୟୂରଭଞ୍ଜରେ ବି ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଆମେ ଜାଣିନଥିଲୁ। ଏହାକୁ ଆମେ କେବେ ଭାବିନଥିଲୁ ଏମିତି ଗୋଟେ ପୁରୁଣା ରେଲୱେ ବ୍ରିଜ୍ ଅଛି ବୋଲି। ତ ବହୁତ ରିସର୍ଚ୍ଚ ପରେ ଆମେ ଏ ଜାଗାକୁ ପାଇଲୁ। ତ ତେଣୁକୁ ଦେଖନ୍ତୁ କେମିତି କିସ ରହିଛି ଆଗରୁ ଏସବୁ। ଏବେ ତ ଏସବୁ ଦେଖିବାକୁ ମିଳିବ ନାହିଁ, ଏସବୁ ସିମେଣ୍ଟ ବାଲିରେ ରୋଡ଼ରେ ସବୁ ତିଆରି ହେଉଛି, କିନ୍ତୁ ଏ ଆଗରୁ ଏଇସବୁରେ ତିଆରି ରହିଥିଲା।
ତେବେ ସାଙ୍ଗମାନେ ଆପଣମାନଙ୍କୁ କେମିତି କିସ ଲାଗୁଛି ଏଇ ମୟୂରଭଞ୍ଜର ଏଇ ରେଲୱେ ବ୍ରିଜ୍ଟି? ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତେବେ ମୟୂରଭଞ୍ଜର ବାଙ୍ଗିରିପୋଷି ଠାରୁ 17 କିଲୋମିଟର ଦୂରରେ ରହିଛି ଏଇ ରେଲୱେ ବ୍ରିଜ୍ଟି। ଏପଟ ସାଇଡରେ କ'ଣ ଗାଁ ପିଲା ଗୁଡ଼ା କ'ଣ କରୁଛନ୍ତି ଚାଲ ଦେଖିବା। ତ ସେପଟକୁ ଯିବା ଚାଲ। 2-3 ଜଣ ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, କ'ଣ କରୁଛନ୍ତି ଦେଖିବା। କ'ଣ ବିଛଉଛନ୍ତି ଗଛରୁ ଜାମୁକୋଳି ନା କ'ଣ ଦେଖିବା। ତ ସାଙ୍ଗମାନେ ଯେବେ ବି ଆପଣମାନେ ଆସୁଛନ୍ତି ଏଠାକୁ ସନ୍ଧ୍ୟା ଟାଇମ୍ରେ ଆସିବେନି, କାହିଁକିନା ଏଠାରେ ହାତୀର ଭୟ ରହିଛି। ତେଣୁ ଆପଣମାନେ ଯେତେବେଳେ ବି ଆସିବେ ଦିନ ବେଳେ ଆସିବେ ଆଉ ଜଲ୍ଦି ଏଠାରୁ ଫେରିଯିବେ। ସବୁ ହଉଛି କୁସୁମ, ବଢ଼ିଆ ଟେଷ୍ଟି ଅଛି, ବୁଝିଲୁ। ଖାଇଲେ ଜାଣିପାରିବୁ ଆଉ। ଫଟେଇକିରି ତାକୁ ଏମିତି ଫଟେଇ ଦେବ। ଫଟେଇ ଦେଲା ପରେ ଏହାର ମଞ୍ଜିଟା ବାହାରିବ, ଯେଉଁ ଲାଲ ଦେଖାଉଛି ଏଇଟା ଖାଇଦେବ। ଚାରିପଟେ ଘଞ୍ଚ ଜଙ୍ଗଲ ରହିଛି, ଦେଖ କେମିତି କିସ। ପିଲାମାନେ ଛୋଟ ଛୋଟ ପିଲାମାନେ ଏଠାରେ ପାଖ ବୋଲି ତାକୁ କିଛି ଭୟ ଲାଗୁନାହିଁ, ଆମକୁ ତ ଭୟ ଲାଗୁଛି। ଏ ଯେ ଜଙ୍ଗଲରେ ଜନ୍ତୁ ଫନ୍ତୁ ଥିବେ କ'ଣ ଥିବେ, କିନ୍ତୁ ୟାଙ୍କୁ କିଛି ଫରକ ପଡ଼ୁନାହିଁ। ନାମ କି ନାମ କହ ବାବୁ, କି ନାମ କହିଦେ। ତୋ ନାଁଟା କିରେ? ନିନି, ତୋ ନାଁଟା କିସ? ସେ କହୁନି, ଲାଜେଇ ଯାଉଛି ଆଉ। ଆମର ଆଉ ଜଣେ ଭାଇ ଏଠି ଅଛନ୍ ଉପରେ। ଏ ସବୁ କୁସୁମ ନାଇଁ ରେ? ଏ ସବୁ କୁସୁମ ବଢ଼ିଆ ଲାଗୁଛି, ଖଟା ଖଟା ଆଉ। ଆମ ଜଙ୍ଗଲ ପଟେ ଏଇଭଳିଆ ସବୁ ମିଳେ ଆଉ। ସାଙ୍ଗମାନେ ଏଇ ବ୍ରିଜ୍ଟାକୁ ଯେତେ ଦେଖିଲେ ବି ଆଉ ମନରୁ ଯାଉନା। ଚାଲ ଆଉ ଥରେ ତା ଉପରକୁ ଯିବା, ଉପରୁ ଥାଇ ଦେଖିବା କେମିତି କିସ ଆଉ ଥରେ ଲାଗୁଛି ଆଉ। ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଆସନ୍ତୁ, ଦେଖିବେ କେମିତି କିସ ଲାଗୁଛି, ତାପରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖୁନ କେମିତି ଭିଉଟା ରହିଛି, ପୁରା ଏକାଥରେ ସବୁଜ। ଏବେ ତ ଟିକେ ଗ୍ରୀଷ୍ମ ଋତୁ ଚାଲିଛି, କିନ୍ତୁ ମନସୁନ୍ ଟାଇମ୍ରେ ଆସିବେ ଏଠାରେ ଦେଖିବେ କେମିତି କିସ ରହିଛି। ପାହାଡ଼ ପୁରା ଗ୍ରୀନ୍, ଆଉ ଏଠାରେ ପାଣି ବି ଟିକେ ଆଉ ଟିକେ ଅଧିକ ହେଇଯାଇଥିବ ଆଉ। ପୁରା ଗ୍ରୀନ୍ ଦେଖୁନ, ଚାରିପଟେ ଗ୍ରୀନ୍ ପାହାଡ଼ ଚାରିପଟେ। ଏପଟେ ଛୋଟ ନଦୀଟେ ଆସିଛି, ସେଇଠି ବ୍ରିଜ୍ଟି ରହିଛି ଆଉ। ପାଣି ଟିକେ କମ୍ ଅଛି। ସେ ଲେଖାଟା ଦେଖିବୁ ଯା, ତ କେତେ ସାଲରେ ତିଆରି ହେଇଛି ଦେଖିକି ଆ, ସେଟା ଦେଖିକି ଆ, ତାପରେ କହିବା ଆଉ କେତେ ମାନେ ସାଲରେ ତିଆରି ହେଇଥିଲା ଆଉ କେତେ ପୁରୁଣା ପୁଲଟା ଆଉ। ବହୁତ ମାନେ ଇଂରେଜ ମାନେ ଯେତେବେଳେ ରେଲୱେ ଇଏ ଥିଲା ସେଇ ମାନେ ଭଳିଆ ହେଇଛି ଆଉ। ତ କେବେ ହେଇଛି ଆମେ ତ ଜାଣିନାହିଁ, ତଥାପି ଦେଖନା ସେଠି ଲେଖା ହେଇଛି। ରୁହ ମୁଁ ଦେଖଉଛି। ଆଉ କି ଲେଖା ହେଇଛି? ଆଉ କିଛି ଲେଖା ହେଇନି। ତାର ରେଲୱେର କିଛି ଗୋଟେ ଥିବ ଆଉ। ତାର ଇଏଟା ଲେଖିନଥିବ, ତାର ବୋର୍ଡଟା କେଠି ଥିବ କେଜାଣି। ଏଠି ଲେଖା ହେଇଛି, ଏଟା ତ ଇଏଟା ବୋଧେ GPS। ହଁ, ଏଟା ଇଏଟା ବେ, ଏଟା ନୁହେଁ। ହଁ, ଯାହା ବି ହଉ 80 ମସିହାର ଇଏଟା ଆଉ ନା। ପିଲାମାନେ ବିଚଉଥିଲେ ତ ମୁଁ ମାଗିଲି। ଠିକ୍ ଅଛି। ତ ଭାଇମାନେ ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ପଛକୁ ଦେଖ ଏମିତି
ଆମର ଏପଟଟା ମାନେ ଅଲଗା ଆସିବ, ମାନେ ପାହାଡ଼ଟା ପୁରା ରହିଛି ଆଉ ସେ ଇଏରେ ରହିଛି। ନେଟୱାର୍କ ବି ନାହିଁ ଏଠି, ମାନେ ଏମିତି ଜାଗାଟା ହେଇଥିବ ଯେବେ ବି ଆସୁଛନ୍ତି ଟିକେ ଦେଖିକି ଆସିବେ, କାହିଁକିନା ମୋବାଇଲ ଆଉ ଗୁଗଲ ମ୍ୟାପ୍ ଖୋଲିଲା ବେଳକୁ ନଥିବ ନେଟୱାର୍କ, ତେଣୁକରି ଟିକେ ଦେଖି ଆସିବେ। ଜାଗା କିନ୍ତୁ ଖତରନାକ ରହିଛି। ପାହାଡ଼ ଦେଖ, ପୁରା ଏଇଭଳିଆ ଜାଗାକୁ ଆସିବ ପୁରା ମାଇଣ୍ଡ କୁଲ୍ ହେଇଯିବ ନା, ମାଇଣ୍ଡ କୁଲ୍ ହେଇଯିବ। ଆଉ ତେଣୁ ବର୍ଷା ଦିନେ ବୋଧେ ପାଣି ବହୁତ ହଉଥିବ। ଦେଖ କେମିତି ହେଇଛି ତଳକୁ, ମାନେ 100 ଫୁଟ ଉଚ୍ଚତା ପୁରା। ଦେଖ ଚାଷବାସ କରିଛନ୍ତି ବୋଧେ ଘର ପାଖ ଲୋକ ଗୁଡ଼ା। ଆଉ ଏପଟରେ ହାତୀ ବି ଆସିଛି ବୋଧେ କହୁଥିଲେ, ମାନେ ସନ୍ଧ୍ୟା ବେଳକୁ। ଆଉ ତେଣୁକୁ ଦେଖି ଚାହିଁ ରହିବେ, ଜଲ୍ଦି ପଳେଇଯିବେ ଏଠୁ। ଆମେ ତ ଏବେ ଖରା ବାଟରେ ଆସିଛେ, ଆଉ ତେଣୁ ଯେଉଁ ଗରମ ହେଉଛି ବର୍ତ୍ତମାନ, ଆଉ କ'ଣ କହିବି, ଏଇଭଳିଆ ରହିଛି। ପିଲାମାନେ ସବୁ ଆସିଥିଲେ ଏପଟକୁ ଗାଧୋଇବା ପାଇଁ। ଗାଧୋଇଲ? ଏଗୁଡ଼ା ସବୁ କି କର? ଏଠି ଗାଧୋଇବ? ଏଇ ସବୁ କି କୁହନ୍? এই ଜିନିଷଟା ଯେଉଁ ନେଉଛ ଏଟାକୁ କି ମାନେ କୁହନ୍? এটা কি ଜାଣିନି ନା, এটা କି ଗାଡ଼ି? ଘର ଏଇ ଯେଉଁ ଗାଁ ପାଖ ଛୁଆମାନେ ସବୁ ଗାଧୋଇବା ପାଇଁ ଆସିଥିଲେ, ଆଉ ଏଇ ଆମକୁ ଦେଇଥିଲେ କୁସୁମ, ସେସବୁ ଖାଉଥିଲେ। ଆଉ ସବୁ ଯାଉଛନ୍ତି। ଆଉ ପିଲାମାନେ ସବୁ ଗାଧୋଉଛନ୍ତି, ଘର ପାଖ ଗାଁ ପାଖ ପିଲାମାନେ। ଦେଖ କେମିତି। ଆସ ଆଉ ଥରେ ଲଗାଅ ଡୁବକି। ଏଇ ଦେଖ, ଏଇ ଦେଖ, ଏଇ ଆଉ ଜଣେ ଆବେ ପାଣି କେମିତି ଲାଗୁଛି? ଥଣ୍ଡା ଲାଗୁଛି କି? ଆରାମ ଲାଗୁଛି? ଗରମ ଅଛି? ହାଲକା ଅଛି ନା? ଖରା ଦିନ ନା, ତେଣୁକରି ଟିକେ ଗରମ ହେଇଛି ପାଣିଟା। ଆଉ ପାହାଡ଼ିଆ ଦେଖ, ପାହାଡ଼ ପଟୁ କେମିତି ଆସୁଛି ଝରଣାଟି। ଆଉ ଏଇଟା ସବୁ ପାହାଡ଼ ରହିଛି, ସେ ଆସୁଛି ପାଣି। ଆଉ ଗାଧୋଇବା ପାଇଁ ବଢ଼ିଆ ଲାଗୁଥିବ ଖରାଦିନେ, ଆଉ କିନ୍ତୁ ଥଣ୍ଡା ଦିନେ ବହୁତ ଇଏ ଲାଗିବ।